ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 7। କାଲିର ଚିନ୍ତା ଘାତକ ଅଟେ। ମହାନ ଯୀଶୁ କହିଥିଲେ, କାଲି ପାଇଁ ଚିନ୍ତା କର ନାହିଁ। ଏହାର ମର୍ମ ଅତି ଅଳ୍ପ ଲୋକଙ୍କୁ ଜଣା। କାଲି ପାଇଁ ଚିନ୍ତା କର ନାହିଁ। ତୁମେ କହିପାର, କାଲିର ଚିନ୍ତା କରା ନ ଯିବ କେମିତି? ଆମର ପରିବାର ଅଛି, ଆମ ପିଲାଙ୍କର ଶିକ୍ଷା, ବସ୍ତ୍ର, ଭୋଜନ, ଘର ଇତ୍ୟାଦି ବିଷୟରେ ବିଷମ ସମସ୍ୟା ରହିଛି। ଭବିଷ୍ୟତରେ ପିଲାମାନଙ୍କର ବାହାଘର କରିବାକୁ ହେବ। ଟଙ୍କା ପଇସା ଜମା ନ କଲେ କ'ଣ ଏସବୁ କାମ ହୋଇପାରିବ? ଜୀବନ ବୀମା କରି ଆମକୁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଆଜି ମୋର ଚାକିରି ଅଛି, କାଲି ଚାକିରି ଚାଲି ଯାଇପାରେ। ଆଜି ମୁଁ ସୁସ୍ଥ ଅଛି, କାଲି ହୁଏତ ବେମାର ପଡ଼ିପାରେ। ଏହିପରି କଲେ କାମ ଚଳିବ କେମିତି? ବୃଦ୍ଧ ବୟସରେ ମୋର କି ଦଶା ହେବ? ଏ ପ୍ରକାର କଥା ଠିକ୍। ଏକ ବିଚାରଶୀଳ ମସ୍ତିଷ୍କରେ ଏହିପରି ବିଚାର ଆସିବା ସ୍ୱାଭାବିକ। ଆମର ପରାମର୍ଶ ହେଉଛି, ତୁମେ ଆସନ୍ତାକାଲି ପାଇଁ ନିଜକୁ ଶକ୍ତିଶାଳୀ କରିବା ପାଇଁ ଯୋଗ୍ୟ ତଥା ସୁସ୍ଥ ରହି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହେବା ଉଦ୍ଦେଶ୍ୟରେ ନୂତନ ଯୋଜନାକୁ କାର୍ଯ୍ୟାନ୍ୱିତ କର। ଭବିଷ୍ୟତ ଜୀବନ ପାଇଁ ଯଥାସମ୍ଭବ ପ୍ରସ୍ତୁତି ଆରମ୍ଭ କର। ପରିଶ୍ରମ ଓ ଉଦ୍ୟୋଗ କର। ସହଯୋଗ ଦ୍ୱାରା ସମାଜରେ ନିଜର ସ୍ଥାନକୁ ଦୃଢ଼ କର। କିନ୍ତୁ ଚିନ୍ତା କର ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।